ଭଗବାନ ଏଠି ଅତି ସୁନ୍ଦର ଜିନିଷ କହୁଛନ୍ତି, ବିଭିନ୍ନ ପ୍ରକାରର ଯୋଗୀ ଅଛନ୍ତି, କୋଉ ଟାଇପ୍ର ଯୋଗୀ ହେଲେ ସର୍ବଶ୍ରେଷ୍ଠ? କାହିଁକି ବିଭିନ୍ନ ପ୍ରକାର ଯୋଗୀ କ'ଣ, କିଏ ଲାଇଟ୍କୁ ଫୋକସ୍ କଲେଣି, କିଏ ସାଉଣ୍ଡକୁ ଫୋକସ୍ କଲେଣି, କିଏ ଆମ ହାର୍ଟ ବିଟ୍ ହୃଦୟ ଉପରେ ଫୋକସ୍ କଲେଣି, କିଏ ନିଶ୍ୱାସ ପ୍ରଶ୍ୱାସ ଉପରେ ଫୋକସ୍ କଲେଣି, ଏମାନଙ୍କୁ ସମସ୍ତଙ୍କୁ ଯୋଗୀ କୁହାଯାଏ। କାହିଁକି ନା ସେମାନେ ଗୋଟେ ପ୍ରସେସ୍ରେ ଯାଉଛନ୍ତି। କିନ୍ତୁ ଭଗବାନ କହୁଛନ୍ତି କୋଉ ଯୋଗୀ ଶ୍ରେଷ୍ଠ ଏମାନଙ୍କ ଭିତରେ, ତ ଏଇଟା ଭଗବାନ କହୁଛନ୍ତି ଯୋଗିନାମପି ସର୍ବେଷାଂ ମତ୍ଗତେନାନ୍ତରାତ୍ମନା ଶ୍ରଦ୍ଧାବାନ୍ ଭଜତେ ୟୋ ମାମ୍ ସମୟୁକ୍ତ ତମାମତାଃ। ସମସ୍ତ ଯୋଗୀମାନଙ୍କ ମଧ୍ୟରେ ବି ଯେଉଁ ଶ୍ରଦ୍ଧାବାନ ଯୋଗୀ ମୋ ଠାରେ ଲାଗି ରହିଥିବା ଅନ୍ତରାତ୍ମା ଦ୍ୱାରା ମୋତେ ନିରନ୍ତର ଭଜିଥାନ୍ତି, ଏହି ଯୋଗୀ ମୋ ପକ୍ଷରେ ପରମ ଶ୍ରେଷ୍ଠ ବୋଲି ମାନ୍ୟ ଅଟନ୍ତି। ତ ଏଇ ଯୋଉ ବିଭିନ୍ନ ପ୍ରକାର ଯୋଗୀ ଅଛନ୍ତି ଯାହାଙ୍କୁ ଆମେ ମିଷ୍ଟିକ ଯୋଗୀ କହୁ, ସେମାନଙ୍କ ଭିତରେ ଶ୍ରେଷ୍ଠ ଯୋଗୀ କିଏ ନା, ଯିଏ ଭଗବାନଙ୍କ ସହିତ ଜଡିତ ହୋଇଥାନ୍ତି, ଲାଇଟ୍ ସାଉଣ୍ଡ ଉପରେ ଫୋକସ୍ ନ କରି ଭଗବାନଙ୍କ ଉପରେ ଡାଇରେକ୍ଟ ଫୋକସ୍ କରନ୍ତି, ଭଗବାନଙ୍କର ରୂପ ଉପରେ ଫୋକସ୍ କରନ୍ତି, ଭଗବାନଙ୍କ ଲୀଳା ଉପରେ ଫୋକସ୍ କରନ୍ତି, ଭଗବାନଙ୍କ ନାମ ଉପରେ ଫୋକସ୍ କରନ୍ତି। ଯେଉଁ ଚାଣ୍ଟିଂ ପ୍ରସେସ୍ କୁହାହଉଛି, ଚାଣ୍ଟିଂ ଭଗବାନଙ୍କ ନାମ ଜପ କରିବା, ଜପ ବି ଗୋଟେ ଟାଇପ୍ର ଆଧ୍ୟାତ୍ମିକ ପ୍ରସେସ୍, ଜପ ବି ଗୋଟେ ଟାଇପ୍ର ମେଡିଟେସନ୍ ଧ୍ୟାନ, ଆଉ ଯିଏ କରୁଛନ୍ତି ସେ ବି ଗୋଟେ ଯୋଗୀ, କିନ୍ତୁ ସେ ଭଗବାନଙ୍କ ନାମକୁ ଡାଇରେକ୍ଟ ଫୋକସ୍ କରୁଛନ୍ତି। ତ ଯେକୌଣସି ଯୋଗୀ ଆଇଦର ଭଗବାନଙ୍କ ନାମକୁ ଫୋକସ୍ କରିବେ କି ଭଗବାନଙ୍କ ରୂପକୁ ଫୋକସ୍ କରିବେ, ଡାଇରେକ୍ଟଲି ଭଗବାନଙ୍କ ସେବା କରିବେ, ସେ ଟାଇପ୍ର ଯୋଗୀଙ୍କୁ ଶ୍ରେଷ୍ଠ ଯୋଗୀ ବୋଲି କୁହାଯାଇଛି ଭଗବତ ଗୀତାରେ, ଭଗବାନ ନିଜେ କହୁଛନ୍ତି। ସେଥିପାଇଁ ଆମେ କେତେଟା ଉଦାହରଣ ମଧ୍ୟ ଦେଖିପାରୁ, ମିଷ୍ଟିକ ଯୋଗୀ ଯେଉଁମାନେ ଧ୍ୟାନ ଯୋଗ ପ୍ରାକ୍ଟିସ୍ କରନ୍ତି, ବହୁତ ବଡ଼ ବଡ଼ ସନ୍ନ୍ୟାସୀ ଅଛନ୍ତି, ଋଷି ଅଛନ୍ତି, ଯେଉଁମାନେ ଫଲ୍ ଡାଉନ୍ ହେଇଯାଇଛନ୍ତି, ଯେମିତି କହିଥିଲେ ବିଶ୍ୱାମିତ୍ର, କେତେ ବଡ଼ ଋଷି, କେତେ ମହାନ ଋଷି, ସେ ମଧ୍ୟ ସେଥିରେ ଅପସର ଆସିଯାଇଛନ୍ତି, ସେ ତାଙ୍କ ସହିତ ପରିବାର କରିଛନ୍ତି। କିନ୍ତୁ ସେ ହିସାବରେ ଦେଖିବାକୁ ଗଲେ ଭକ୍ତ ହରିଦାସ ଠାକୁର ତାଙ୍କ ପାଖକୁ ବେଶିଆ ପଠା ହେଇଛି, ସେ କେବେ ତାଙ୍କ ଉପରେ ଢଳି ଯାଇନାହାନ୍ତି, ବରଂ ସେ ତାଙ୍କୁ ପ୍ୟୁରିଫାଏ କରିଦେଇଛନ୍ତି, ତାଙ୍କୁ ଭକ୍ତ କରିଦେଇଛନ୍ତି। ତ ଏଇଟା ହେଲା ଭକ୍ତି ସେବାର କେତେ ପାୱାର, କେତେ ପାୱାର। ସେଥିପାଇଁ ଭକ୍ତମାନଙ୍କୁ କୁହାହଉଛି ଶ୍ରେଷ୍ଠ ଯୋଗୀ।